ପାହାଡ଼ ଜଙ୍ଗଲ ଘେରା ମନୋରମ ସବୁଜ ବଳୟ ଭିତରେ ସେମାନଙ୍କର ବସବାସ। ପ୍ରକୃତି ସେମାନଙ୍କୁ ଯୋଗେଇ ଦେଇଛି ବଞ୍ଚିବାର ଅସୀମ ସାହସ। ନା ଅଛି ଅବଶୋଷ, ନା ଅଛି ଅବିଶ୍ୱାସ, ସେମାନେ ବିଶ୍ୱାସର ମଣିଷ। ଆକାଶର ଛାତ ତଳେ ଛୁଟିଆ ତାର ନିବାସ, ତା ପାଇଁ ଉଆସଠୁ ବଡ଼ ପତର କୁଡ଼ିଆ, ତାରି ଭିତରେ ହସେ ଯାଯାବର ଜୀବନବାହୀ ମାଙ୍କିଡ଼ିଆ। ଓଡ଼ିଶାରେ ବସବାସ କରୁଥିବା ଆଦିମ ଜନଜାତିମାନଙ୍କ ମଧ୍ୟରୁ ମାଙ୍କିଡ଼ିଆ ଏକ ସ୍ୱତନ୍ତ୍ର ଗୋଷ୍ଠୀ। ବଣ, ପାହାଡ଼, ଜଙ୍ଗଲ ଭିତରେ ଖାଦ୍ୟ ଅନ୍ୱେଷଣରେ ଘୁରି ବୁଲିବା ଏମାନଙ୍କର ନୀତିଦିନିଆ ଅଭ୍ୟାସ। ନିଜ ସଂସାରକୁ କାନ୍ଧରେ ବୋହି ଏମାନେ ଘୁରି ବୁଲନ୍ତି, ଆଜି ଏଠି ତ କାଲି ସେଠି, ପରଦିନ ଆଉ କେଉଁଠି। ଏହି ସମ୍ପ୍ରଦାୟ ମାଙ୍କଡ଼ ଧରିବାରେ ଧୁରନ୍ଧର। କୌଣସି ଗ୍ରାମ ବା ବସତିରେ ମାଙ୍କଡ଼ମାନଙ୍କ ଦୁଷ୍ଟାମୀ ବଢ଼ିଗଲେ ଜନସାଧାରଣ ଏହି ଗୋଷ୍ଠୀମାନଙ୍କର ସାହାଯ୍ୟ ଆବଶ୍ୟକ କରନ୍ତି। ସେହି କୁଶଳତା ପାଇଁ ସେମାନେ ଆଜି ମାଙ୍କିଡ଼ିଆ ରୂପରେ ପରିଚିତ। ମାଙ୍କିଡ଼ିଆମାନେ ବିଶେଷତଃ ମୟୂରଭଞ୍ଜ ଜିଲ୍ଲାର କେନ୍ଦୁମୁଣ୍ଡି, ଗୁଡ଼ଭଙ୍ଗା, ଡୋଙ୍ଗଡିହ, ସାତକୋଶିଆରେ ଦେଖିବାକୁ ମିଳନ୍ତି। ଋତୁ ଅନୁସାରେ ମାଙ୍କିଡ଼ିଆମାନେ ବିଭିନ୍ନ ସ୍ଥାନକୁ ତଣ୍ଡା ଉଠାଇ ନିଅନ୍ତି। ଯାଯାବର ଜୀବନଶୈଳୀ ପାଇଁ ଏମାନେ ସ୍ଥାନେ ସ୍ଥାନେ ଅସ୍ଥାୟୀ ବାସଗୃହ ତିଆରି କରନ୍ତି। ସାଧାରଣତଃ ମାଙ୍କିଡ଼ିଆମାନେ ସ୍ଥାୟୀ ବସତିର ହାଟ ବଜାର ପାଖାପାଖି ବଣ ପାହାଡ଼ ତଳି ଅଞ୍ଚଳରେ ବସବାସ କରିବାକୁ ଭଲ ପାଆନ୍ତି। ଏହି ଅସ୍ଥାୟୀ ବସତି ତଣ୍ଡା ନାମରେ ପରିଚିତ। ମାଙ୍କିଡ଼ିଆମାନେ ପତ୍ରର କୁଡ଼ିଆଘର ତିଆରି କରିଥାନ୍ତି, ଯାହାକୁ କୁମ୍ଭା କୁହାଯାଏ। ପ୍ରତ୍ୟେକ ତଣ୍ଡାରେ ଏହିଭଳି ଘରୋଇ କୁମ୍ଭାଗୁଡ଼ିକୁ ଛାଡ଼ି ଆଉ ଦୁଇଟି କୁମ୍ଭା ଥାଏ। ଅବିବାହିତ ଯୁବକମାନଙ୍କ କୁମ୍ଭାକୁ ଢିଙ୍ଗ୍ଲା ଏବଂ ଅବିବାହିତ ଯୁବତୀମାନଙ୍କର କୁମ୍ଭାକୁ କୁଡ଼ିଅଡ଼ା କୁହାଯାଏ। ମାଙ୍କିଡ଼ିଆମାନଙ୍କ କୁମ୍ଭାଗୁଡ଼ିକ ସାଧାରଣତଃ ତଣ୍ଡା ମଧ୍ୟରେ ଗୋଲାକାର ଅବସ୍ଥାରେ ଥାଏ, ମଝିରେ ଥାଏ ଚଳାଚଳ କରିବାକୁ ଜାଗାଟିଏ। କୁମ୍ଭାର ଗୋଲେଇ ପ୍ରାୟ 50 ଫୁଟ, ଉଚ୍ଚତା 5 ଫୁଟ। ଦୂରରୁ ଦେଖିଲେ କୁମ୍ଭାଗୁଡ଼ିକ ପିରାମିଡ୍ ସଦୃଶ ଦେଖାଯାଏ। ନୀତିଦିନିଆ ଜୀବନରେ ସେମାନେ ପ୍ରାୟ ସକାଳୁ ଉଠି ପଡ଼ନ୍ତି, ପରିବାରର ସମସ୍ତ ସଦସ୍ୟ ନିଜର ନିତ୍ୟକର୍ମ ସାରନ୍ତି। ମହିଳାମାନେ ଘରକରଣା ସହ ଶିଶୁମାନଙ୍କର ଯତ୍ନ ନେବା ପରେ ଗୃହପାଳିତ ପଶୁପକ୍ଷୀମାନଙ୍କୁ ଦେଖାରେଖା କରନ୍ତି। ପୁରୁଷ ଏବଂ ମହିଳାଙ୍କ ସହ ପ୍ରାପ୍ତ ବୟସ୍କ ସଦସ୍ୟମାନେ ମଧ୍ୟ ସମାନ ପରିମାଣରେ ଯଥାସମ୍ଭବ ଶ୍ରମଦାନ କରିଥାନ୍ତି। ପରିବାରର ଯୁବକ ଯୁବତୀମାନେ ମଧ୍ୟ ଯଥାସାଧ୍ୟ ପରିବାରକୁ ସାହାଯ୍ୟ କରନ୍ତି। ଉଭୟ ପୁରୁଷ ଓ ମହିଳା କ୍ଷେତ କାମ କରିବା ସହ ନିକଟସ୍ଥ ଜଙ୍ଗଲରୁ ବିଭିନ୍ନ ପ୍ରକାରର ଫଳ, ମୂଳ, ଛେଲି ଓ ଜାଳ ସଂଗ୍ରହ କରିଥାନ୍ତି। ପୁରୁଷମାନେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ସହିତ ମାଙ୍କଡ଼, ଗୁଣ୍ଡୁଚି ଶିକାର କରନ୍ତି। ମାଙ୍କିଡ଼ିଆ ଜନଜାତି ବିଶେଷ କରି ନୀତିଦିନିଆ ଜୀବନରେ ଭାତ, ଡାଲି, ମକା, ବାଜରା ସହ ବାଇଗଣ, ଆଳୁ, ପିଆଜ, ଶାଗ, ଛତୁ ଆଦି ଖାଦ୍ୟ ଖାଇଥାନ୍ତି। ଏହାଛଡ଼ା ଜଙ୍ଗଲରୁ ସଂଗ୍ରହ କରିଥିବା କେନ୍ଦୁ, ମହୁ, ଆମ୍ବ, ପଣସ ଏବଂ ବିଭିନ୍ନ ପ୍ରକାରର ଶାଗ କନ୍ଦା ସଂଗ୍ରହ କରନ୍ତି। ଅଭାବ ସମୟରେ ଆମ୍ବ ଟାକୁଆର କୋଇଲି ମଧ୍ୟ ଖାଦ୍ୟ ରୂପରେ ବ୍ୟବହାର କରାଯାଏ। ମଦ୍ୟପାନ ସମୟରେ ମାଂସ ତରକାରୀ ଅବା ଶୁଖିଲା ଖାଦ୍ୟ ସେମାନେ ଖାଇଥାନ୍ତି। ଶିଆଳି ଲତା ଏବଂ ଛେଲି ସଂଗ୍ରହ କରିବା ମାଙ୍କିଡ଼ିଆଙ୍କର ମୁଖ୍ୟ ଜୀବିକା। ଏହି ଶିଆଳି ଲତା ଓ ଛେଲିରୁ ବିଭିନ୍ନ ପ୍ରକାରର ଜିନିଷ ସେମାନେ ତିଆରି କରନ୍ତି। ସେସବୁ ହେଲା ଶିକା, ପଘା, କୁଅଦୌଡ଼ି। ମାଙ୍କଡ଼, ହରିଣ, ଗୁଣ୍ଡୁଚି ଏବଂ ବିଭିନ୍ନ ପଶୁପକ୍ଷୀମାନଙ୍କୁ ଧରିବା ପାଇଁ ସେମାନେ ଫାସ ମଧ୍ୟ ଏଇଥିରେ ତିଆରି କରନ୍ତି। ଶିଆଳି ବକଳରେ ବିଭିନ୍ନ ପ୍ରକାରର ଛୋଟ ଛୋଟ ଟୋକେଇ ତିଆରି କରନ୍ତି। ଏଗୁଡ଼ିକୁ ହାଟରେ ବିକି ସେମାନେ ଭଲ ପଇସା ରୋଜଗାର କରନ୍ତି। ଛେଳି କୁକୁଡ଼ା ପୋଷିବା ଏମାନଙ୍କର ସଉକ। ଏଗୁଡ଼ିକୁ ବିକ୍ରି କରି ରୋଜଗାର କରିବା ସହ
ବିଭିନ୍ନ ପୂଜା ପର୍ବରେ ଦେବାଦେବୀଙ୍କୁ ବଳି ଆକାରରେ ପ୍ରଦାନ କରନ୍ତି। ଏହା ଛଡ଼ା ମାଙ୍କିଡ଼ିଆମାନେ ଧାନ ଚାଷ କରିବା ଜାଣନ୍ତି, ଏଣୁ କ୍ଷେତ ଶ୍ରମିକ ଭାବେ ମଧ୍ୟ କିଛି ରୋଜଗାର କରନ୍ତି। ମାଙ୍କିଡ଼ିଆମାନେ ବହୁ ଦେବାଦେବୀରେ ବିଶ୍ୱାସ ରଖନ୍ତି। ସେମାନଙ୍କ ମତରେ କିଛି କରୁଣାମୟ, କଲ୍ୟାଣମୟ ଏବଂ ଅନ୍ୟମାନେ କ୍ରୁର। କ୍ରୁର ଦେବାଦେବୀଙ୍କୁ ସନ୍ତୁଷ୍ଟ ନକଲେ ଦୁଃଖ, ଦୁର୍ଦ୍ଦଶା, ଅସୁସ୍ଥତା ଏବଂ ମୃତ୍ୟୁ ମଧ୍ୟ ହୋଇଥାଏ। ଘରେ ସୁସ୍ଥ ବାତାବରଣ, ସ୍ୱାସ୍ଥ୍ୟ ଓ ସ୍ୱଚ୍ଛଳ ରୋଜଗାର ପାଇଁ ପୂର୍ବପୁରୁଷଙ୍କୁ ମଧ୍ୟ ପୂଜାର୍ଚ୍ଚନା କରାଯାଇଥାଏ। ଲୋଗବୀର ଏବଂ ବୁଢ଼ୀମାଈ ଦେବାଦେବୀଙ୍କ ମଧ୍ୟରେ ପ୍ରମୁଖ ଅଟନ୍ତି। ଏହା ବ୍ୟତୀତ ବିଭିନ୍ନ ବଂଶାନୁସାରେ ଅଗଣିତ ଦେବାଦେବୀଙ୍କୁ ପରମ୍ପରା ଅନୁଯାୟୀ ନିର୍ଦ୍ଦିଷ୍ଟ ସମୟ ଓ ପରିସ୍ଥିତିରେ ପୂଜା କରାଯାଏ। ମାଙ୍କିଡ଼ିଆ ପରିବାରଟି କେବଳ 4-5 ଜଣ ସଦସ୍ୟଙ୍କୁ ନେଇ ଗଠିତ, କିନ୍ତୁ ମାଙ୍କିଡ଼ିଆ ସମାଜରେ ସିଙ୍କିଲି, ହେମ୍ବ୍ରମ, ନାଗପୁରିଆ, ମାଝି ଏବଂ ସିକ୍ରିଆ ଆଦି 5 ବଂଶର ବିବିଧତା ରହିଛି। ପ୍ରତ୍ୟେକ ତଣ୍ଡାରେ ଗ୍ରାମ ମୁଖିଆ, ପୂଜକ ଦେହୁରୀ ପ୍ରମୁଖ ସ୍ଥାନ ପାଇଥାନ୍ତି। ତଣ୍ଡାର ମୁଖିଆ ପିତାଠାରୁ ପୁତ୍ର ଅଧିକାର ପ୍ରାପ୍ତ ହୋଇଥାନ୍ତି। ଦେହୁରୀ ତଣ୍ଡାର ସମସ୍ତ ପୂଜାର୍ଚ୍ଚନା କରିଥାନ୍ତି। ଏହି ନିରପେକ୍ଷ ଧାର୍ମିକ କାର୍ଯ୍ୟ ପାଇଁ ଦେହୁରୀ ନିଃଶୁଳ୍କ ସେବା ପ୍ରଦାନ କରିଥାନ୍ତି, ଯଦିଓ ବେଳେବେଳେ ଜଳପାନ ଓ ମଦ୍ୟପାନୀୟରେ ତାଙ୍କୁ ଆପ୍ୟାୟିତ କରାଯାଇଥାଏ। ଯେତେବେଳେ ନୂତନ ତଣ୍ଡା ସ୍ଥାପନ କରିବା ଯୋଜନା ହୁଏ, ପ୍ରଥମେ କୁମ୍ଭା ତିଆରି କରିବା ପୂର୍ବରୁ ପୂର୍ବପୁରୁଷମାନଙ୍କୁ ପରମ୍ପରା ଅନୁଯାୟୀ 2 ଛେଳି, 5 କୁକୁଡ଼ା ଏବଂ ଅନ୍ୟାନ୍ୟ ଭୋଗ ସହ ପୂଜାର୍ଚ୍ଚନା କରାଯାଏ। ସମୟ ବଦଳିଛି। ମାଙ୍କିଡ଼ିଆମାନେ ପରିବର୍ତ୍ତିତ ପରିସ୍ଥିତିରେ ଆଉ ଯାଯାବର ଜୀବନଯାପନ କରୁନାହାନ୍ତି। ସେମାନେ ସ୍ଥାୟୀ ବସବାସ କରିବା ପାଇଁ ଆଗ୍ରହ ପ୍ରକାଶ କଲେଣି। ସେମାନଙ୍କ ଉନ୍ନତି ପାଇଁ ମୟୂରଭଞ୍ଜର ଯଶୀପୁରଠାରେ ମାଙ୍କିଡ଼ିଆ ସମନ୍ୱିତ ଉନ୍ନୟନ ସଂସ୍ଥା ନାମରେ ଏକ ପ୍ରକଳ୍ପ କାର୍ଯ୍ୟ କରୁଛି। ସେହି ପ୍ରକଳ୍ପ ମାଧ୍ୟମରେ ସେମାନଙ୍କ ପାଇଁ ପକ୍କା ବାସଗୃହ, ପିଇବା ପାଇଁ ନଳକୂଅ, ପକ୍କା ରାସ୍ତା ଏବଂ ସ୍ୱାସ୍ଥ୍ୟ ରକ୍ଷା ପାଇଁ ବିଭିନ୍ନ ପ୍ରକାରର ସୁବିଧା, ପିଲାମାନେ ପାଠ ପଢ଼ିବା ପାଇଁ ସ୍କୁଲ, ରହିବା ଖାଇବା ପାଇଁ ହଷ୍ଟେଲ ମିଳିବା ପରେ ପୋଷାକ ବି ଯୋଗାଇ ଦିଆଯାଉଛି। ସେମାନଙ୍କର କୌଳିକ ବୃତ୍ତି ପାଇଁ ସେମାନଙ୍କୁ ବିଭିନ୍ନ ପ୍ରକାରର ଆବଶ୍ୟକୀୟ କଞ୍ଚାମାଲ ଯୋଗାଇ ଦିଆଯାଉଛି। ପାରମ୍ପରିକ ମୂଲ୍ୟବୋଧ ଓ ବିକାଶର ଫେଣ୍ଟାଫେଣ୍ଟି ରାସ୍ତାରେ ମାଙ୍କିଡ଼ିଆମାନେ। ସମୟ କହିବ ସେମାନଙ୍କର ଗତି କୁଆଡ଼େ, ସ୍ଥିତି କେଉଁଠି।